बारिपदा स्थित पंडित रघुनाथ मुर्मू मेडिकल कॉलेज एंड हॉस्पिटल रे अग्निकाण्ड एमसीएच बिल्डिंग रो तीन महल आईसीयू रे अग्निकाण्ड घटी निआ लागिबार कारण अस्पष्ट रही घटनास्थल अग्निशम विभाग कर्मचारी पहुंची निआ लिभा कार्य लगी सात महला विशिष्ट बिल्डिंग तीन महल निआ लगी बिल्डिंग रे महिला और प्रसूति विभाग चिकित्सा पाई व्यवस्था रही तेरे कहार कौन हो जाए जना पड़ी ना कौन रोगी क्षय क्षति हो सूचना सीडीएमओ ज्ञानेन्द्र महांती घटनास्थल मयूरभंज एसपी बी गंगाधर बारिपदा एसडीपीओ सुजित प्रधान पूर्वतन उपवाचस्पति सानन मारंडी और नगरपाल कृष्णानंद महांती पहुंची भारप्राप्त जिला मुख्य चिकित्साधिकारी डॉक्टर ज्ञानेन्द्र महांती सहित अधिक आलोचना कर परिस्थिति को नियंत्रण कर साइड रूम सब डैमेज है जो जाए बर्तन आसेसमेंट करी बर्तन लोक सब लोग पढ़ाई निरापद पढ़ाई चाइल्ड थे लेडीज थी समस्त पढ़ाई बर्तन मैंने जीरो का जल्दी ଆମର ଏମସିଏଚ୍ ବିଲ୍ଡିଂ ଯେଉଁଟା ଅଛି ତା ସମଗ୍ର ଓଟିରେ ଓଟି କାମ ଚାଲିଥିଲା ବେଳେ ସେ ଓଟି ଭିତରେ ଗୋଟେ ଇକ୍ୱିପମେଣ୍ଟକୁ ଦିଆ ବାହାରିଲା ଏବଂ ତାପରେ ସେ ରୁମ୍ ଧୂଆଁରେ ଭର୍ତ୍ତି ହେଲା ଆମେ ଇମିଡ଼ିଏଟଲି ପେସେଣ୍ଟମାନେ ଯେଉଁମାନେ ଥିଲେ ଓଟିରେ ଥିଲେ ଏବଂ ସେହି ୱାର୍ଡ଼ରେ ଯେଉଁମାନେ ଥିଲେ ଇମିଡ଼ିଏଟଲି ପେସେଣ୍ଟମାନଙ୍କୁ ତଳକୁ ବିଭାଗ କରୁଛନ୍ତି ଅନ୍ୟ ରୁମ୍କୁ ସିଫ୍ଟ କରାଗଲା ଏବଂ ଫାୟାର ବ୍ରିଗେଡ଼୍କୁ ଇମିଡ଼ିଏଟଲି ଫୋନ୍ କରାଗଲା ଏବଂ ଆମର ଯେଉଁ ଫାୟାର ଏକ୍ସଟିଙ୍ଗୁଇଶ୍ ସିଷ୍ଟମ୍ ଅଛି ତାକୁ ଫଙ୍କସନିଂ କରାଗଲା ଏବଂ ଫାୟାର ବ୍ରିଗେଡ଼୍ ଉଇନ୍ ସର୍ଟ ଟାଇମ୍ ପହଞ୍ଚିକି ଫାୟାର ଟିମ୍ ଆୟତ୍ତ କଲେ ବର୍ତ୍ତମାନ ମଧ୍ୟ କାମ ସମ୍ପୂର୍ଣ୍ଣ କରିନାହିଁ ଚାଲିଛି ସମସ୍ତେ ସୁରକ୍ଷିତ ଅଛନ୍ତି କାହାର କିଛି କ୍ଷତି ହୋଇନାହିଁ ମୋର ଶକୁନ୍ତଳା ମାରାଣ୍ଡି ଯେତେବେଳେ ଯେଉଁ ଚାଲିଲା ମହଲାରେ ନିଆଁ ଲାଗିଲା ଆଜ୍ଞା ଆପଣ ଥିଲେ ହଁ ଥିଲେ ପ୍ରେଜେଣ୍ଟ କରୁଛୁ ଆଉ ଦୁଃଖ କେତେ ଭୟଙ୍କର ଦେଖିଲୁ ଆଉ ଦୁଃଖ କ'ଣ ଦେଖିବା ବଢ଼ିଆ ମାନେ ଅନୁଭବ କରିପାରୁନି ଯେ ଏ ଜିନିଷ ଏମିତି ହବ ବୋଲି ବହୁତ ଭୟଙ୍କର ମାନେ ବହୁତ ଲୋକ ତ ଯେଉଁ ଭିଡ଼ ଥିଲେ ହିଁ ତ ଭିଡ଼ ଉପରେ ମାନେ ଆଉ କ'ଣ କରିବି ସେଇଟା ମାନେ ଆଉ ବର୍ଣ୍ଣନ କରିହେବ ନା ଏ ଜିନିଷ ଏମିତି ଦେଖିବ ଆମେ ଯେତେବେଳେ ନିଆଁ ଲାଗିଲା ପ୍ରସ୍ତୁତି ବିଭାଗରେ ଆପଣ ସେତେବେଳେ କିଛି ବସିଥିଲେ ସେଠୁ ପଳେଇ ଆସିଲି ହୁଆ ହେଇକରି ସବୁ ଆସିଲା ବେଳେ ସବୁ ପଳେଇ ଆସିଲି କେମିତି ନିଆଁ ଲାଗିଥିଲା ଧୂଆଁ ହେଲା ବେଳେ ପଳେଇ ଆସିଲି କେତେ ଲୋକ ଥିଲେ ବୋଲି ଅନୁମାନ କରୁଥିଲେ ଲୋକ ମାନେ ସବୁ ବାହାରି ଆସିଲେ ଅଧେ ତ ହିଁ ଥିଲେ ଲୋକ ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ କାମ୍ୟାପ୍ ଟିଭି